ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ସୁଭଦ୍ରା ଯୋଜନାରେ ଆବେଦନ ସ୍ଥିତିଟା ଯାଞ୍ଚ କରିପାରିବା। ତ ଆପ୍ଲାଏ କରିବା 24 ଘଣ୍ଟା ପରେ ଆମେ ସ୍ଥିତି ଯାଞ୍ଚ କରିପାରିବା। ତ ଦେଖନ୍ତୁ କେମିତି ସ୍ଥିତି ଯାଞ୍ଚ କରିବା। ପ୍ରଥମେ ଆବେଦନ ସ୍ଥିତିକୁ ଯିବା। ଆବେଦନ ସ୍ଥିତିକୁ ଯାଇକି ଏଠି ଯେଉଁ ଆଧାର ନମ୍ବର ମାଗିଛି, ସେଠି ଆଧାର ନମ୍ବରଟି ଦେବା। ତାପରେ ସେଠି ଠିକ୍ ଚିହ୍ନ ମାରିବା ମୋ OTP ମାଧ୍ୟମରେ। ତାପରେ OTPଟାକୁ ଏଣ୍ଟର କରିବା। ମୁଁ OTPଟାକୁ ଏଣ୍ଟର କରିନେଲି। ତାପରେ ଯେଉଁ ତଳେ ଦିଆହେଇଛି OTP ସହିତ ଯାଞ୍ଚ କରନ୍ତୁ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ଯେଉଁ ଦେଖେଇଛି ଆର୍ଥିକ ବର୍ଷ, ଶ୍ରେଣୀ, eKYC complete, eKYC ପ୍ରକାର ବାୟୋମେଟ୍ରିକ୍, ସ୍ଥିତି ଆପ୍ରୁଭ୍ଡ ଦେଖାଉଛି। ଦେଖିଲେ ଆପଣମାନେ? ତ ଏମିତି ହିଁ ସ୍ଥିତି ଯାଞ୍ଚ କରାଯାଏ। Thank you so much. Jay.